ହେଲାନି କାହାଠୁ ପଚାରିବି ନା ତତେ କାହିଁକି ଏ ତତେ ଏ ପିହୁ ତତେ କିଏ କ'ଣ କହିଲା କୋଉ ଡ୍ରେସ୍ ତତେ କିଏ କହିଲା ସମସ୍ତେ କହୁଛନ୍ତି କି ସାଉଥ ଇଣ୍ଡିଆନ୍ ଆଉ ଗଣେଶାନ ବି କହୁଛି କି ରାଧା ଲାଗୁଛୁ ଆଉ ଅର୍ପିତା କହୁଛି କି ଏଇଟା ସାଉଥ ଇଣ୍ଡିଆନ୍ ଏଇଟା ବେଙ୍ଗଲୀ ଆଚ୍ଛା ଆଚ୍ଛା ଆଜି ଆପଣ ଆଜି ଆପଣ କାହିଁକି ଏକ୍ଜାମ୍ରେ ଏଇ ଡ୍ରେସ୍ ପିନ୍ଧିକି ଯାଇଛନ୍ତି କି ଆରେ ଆଜି କ'ଣ ଜାଣିପାରୁନ ଆଜି କ'ଣ ଆଜି କ'ଣ ଓ ଆଜି ଆପଣଙ୍କ ବାର୍ଥଡେ ନା ଲଞ୍ଚ ବ୍ରେକ୍ ଆଜି ହେଲାନି ସବୁ ଟିଫିନ୍ ଥୁଆଇଛି ଚକୋଲେଟ୍ ଖାଅ ଚକୋଲେଟ୍ ତୁ ଗୁଡ଼ା ଖା ଚକୋଲେଟ୍ ନା ମତେ ଭଲ ଲାଗେନି ଚକୋଲେଟ୍ ଆଜି ଲଞ୍ଚ ବ୍ରେକ୍ ହେଲାନି ଫେରେଇକି ଆଇଲି କ'ଣ ଫେରିକି ଆଣିଲୁ ଖାଇବା ହଁ ଆଚ୍ଛା